ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲତା ଫୁଲ ଗଛ ଗୁଡ଼ାକ ବିଷୟରେ କହିବି, ଯେଉଁ ଗଛ ଗୁଡ଼ାକ ବର୍ଷ ସାରା ଫୁଲ ଦେଇଥାନ୍ତି ଆଉ ଗାର୍ଡ଼େନରେ ଲଗେଇଲେ ଖୁବ୍ ସୁନ୍ଦର ଦେଖାଯାଏ। ତ ପ୍ରଥମେ ହେଉଛି ବ୍ଲିଡ଼ିଂ ହାର୍ଟ। ଏହା ଦେଖିବାକୁ ଖୁବ୍ ସୁନ୍ଦର। ଏହା ଏକ ହାର୍ଟର ସେପ୍ ନେଇଥାଏ ଫୁଲ, ତେଣୁକରି ତାକୁ ବ୍ଲିଡ଼ିଂ ହାର୍ଟ କୁହାଯାଏ। ଏହା ହ୍ୱାଇଟ୍ କଲର୍ରେ ମଧ୍ୟ ଆସିଥାଏ, ବହୁତ ସୁନ୍ଦର ଦେଖାଯାଏ। ଏହାକୁ ଆପଣମାନେ ନିଜ ଗାର୍ଡ଼େନରେ ଲଗେଇ ପାରନ୍ତି, ବହୁତ ସୁନ୍ଦର ଦେଖାଯାଏ। ଦ୍ୱିତୀୟ ହେଉଛି ଆଲମଣ୍ଡା। ଆଲମଣ୍ଡା ବି ବହୁତ ବଡ଼ ବଡ଼ ଫୁଲ ହୋଇଥାଏ, ୟେଲୋ କଲର୍ରେ ଆସିଥାଏ ଆଉ ଟିକେ ପର୍ପଲ୍ କଲର୍ରେ ଆସିଥାଏ। ଏହା ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ। ବର୍ଷ ସାରା ଫୁଲ ଫୁଟିଥାଏ। ଏହାକୁ ଆପଣମାନେ ଲତା ହିସାବରେ ମଧ୍ୟ ଲଗେଇ ପାରିବେ ଏବଂ କଟ୍ କରିକି ଛୋଟ ଗଛ ହିସାବରେ ଲଗେଇ ପାରିବେ। 3 ନମ୍ବର ହେଉଛି ପିଙ୍କ ଟିକୋମା। ଟିକୋମାର ଏଇ ଭେରାଇଟିକୁ ଆପଣମାନେ ଲତା ହିସାବରେ ଲଗେଇ ପାରିବେ। ଏହାରେ ପିଙ୍କ କଲର୍ର ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ଦେଖାଯାଏ ଦେଖିବାକୁ। ମୁଁ ମଧ୍ୟ ଲଗେଇଛି ଏ ବର୍ଷ, ଏବେ ଫ୍ଲାୱାରିଂ କରିବା ଆରମ୍ଭ ହେଇସାରିଲାଣି। ଆପଣମାନେ ମଧ୍ୟ ନିଶ୍ଚୟ ଲଗାନ୍ତୁ। ତାପରେ ନେକ୍ସଟ ହେଉଛି ଆମର ୟେଲୋ ଜାସମିନ୍। ଏହା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ଫୁଲ। ଏଥିରେ ଛୋଟ ଛୋଟ ୟେଲୋ କଲର୍ର ଫୁଲ ଫୁଟିଥାଏ, ପୁରା ଗୁଚ୍ଛା ଗୁଚ୍ଛା ହେଇକି ଫୁଲ ଫୁଟିଥାଏ ଏବଂ ଏଥିରେ ବାସ୍ନା ମଧ୍ୟ ଆସେ। ତାପରେ ନେକ୍ସଟ ହେଉଛି ଆମର ମାଣ୍ଡେବିଲା, ୟେଲୋ କଲର୍। ୟେଲୋ ମାଣ୍ଡେବିଲା, ହ୍ୱାଇଟ୍ ମାଣ୍ଡେବିଲା, ପିଙ୍କ ମାଣ୍ଡେବିଲା, ଏ ତିନି କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ରେଡ଼୍ଟା ବି ଅତ୍ୟନ୍ତ ସୁନ୍ଦର ଦେଖାଯାଏ, କିନ୍ତୁ ରେଡ଼୍ଟା ଟିକେ ଯତ୍ନ ଅଧିକ ଲାଗେ, ତେଣୁକରି ତା ଲଗେଇଲେ ଟିକେ କେୟାର ଦେଖିବାକୁ ପଡ଼ିବ। ନେକ୍ସଟ ହେଉଛି ଆମର ଗାର୍ଲିକ୍ ଭାଇନ୍। ଏଥିରେ ମଧ୍ୟ ପିଙ୍କ କଲର୍ର, ପିଙ୍କ ନୁହେଁ ତ ପର୍ପଲ୍ କଲର୍ର ଫୁଲ ଫୁଟିଥାଏ, ଗୁଚ୍ଛା ଗୁଚ୍ଛା ଫୁଲ ଫୁଟିଥାଏ ଶୀତ ମାସରେ ଆଉ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଏଥିରେ ମଧ୍ୟ ବାସ୍ନା ଆସେ, ବହୁତ ଖୁବ୍ ସୁନ୍ଦର ବାସ୍ନା ଆସେ। ନେକ୍ସଟ ହେଉଛି ସ୍ନୋ ହ୍ୱାଇଟ୍। ଏହା ହ୍ୱାଇଟ୍ କଲର୍ର ଫୁଲ ଫୁଟିଥାଏ। ଏଥିରେ ବହୁତ ପେନ୍ଥା ପେନ୍ଥା ଫୁଲ ଫୁଟିଥାଏ ଆଉ ପତ୍ର ଗୁଡ଼ାକ ଦେଖାଯାଏନି, ଏତିକି ଫୁଲ ଫୁଟେ। ଶୀତ ଋତୁରେ ବେଶୀ କରି ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ। ଏହାକୁ ମଧ୍ୟ ଆପଣମାନେ ନିଜର ବଗିଚାରେ ଲଗେଇ ପାରିବେ। ତାପରେ ନେକ୍ସଟ ହେଉଛି ଆମର ରାକ୍ଷୀ ବେଲ୍। ଏହାକୁ ରାକ୍ଷୀ ଫୁଲ କୁହାଯାଏ। ଏହା କୃଷ୍ଣଙ୍କର ବହୁତ ପସନ୍ଦ ଫୁଲ। ରାକ୍ଷୀ ପରିକା ଏହାର ଲୁକ୍। ପର୍ପଲ୍ କଲର୍ରେ ଆସେ, ରେଡ଼୍ କଲର୍ରେ ଆସେ, ଏମିତି ଦୁଇ ତିନି କଲର୍ରେ ଆସିଥାଏ। ଏହାକୁ ମଧ୍ୟ ଆପଣମାନେ ଲତା ଗଛ ହିସାବରେ ନିଜ ଗାର୍ଡ଼େନରେ ଲଗେଇ ପାରିବେ। ନେକ୍ସଟ ହେଉଛି ଆମର ବଙ୍ଗାଲ ଭାଓଲେଟ୍। ଇଏ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ଆଉ ଭାଓଲେଟ୍ କଲର୍ର ଫୁଲ ଫୁଟିଥାଏ ଏଥିରେ। ସେମିତି ଏହାର ଲୁକ୍ ହେଉଛି ସେ ଟିକମା ପରିକା, ବହୁତ ସୁନ୍ଦର ଦେଖାଯାଏ। ନେକ୍ସଟ ହେଉଛି ଆମର ମାଳତୀ ଗଛ। ଏହା ତ ବହୁତ ସୁନ୍ଦର ଦେଖାଯାଏ ଆଉ ଏହାର ବାସ୍ନା ଆପଣଙ୍କର ବଗିଚାକୁ ମହକେଇ ଦେବ ପୁରା। ତ ନିଶ୍ଚୟ ଏଇ ଗଛ ଗୁଡ଼ାକ ଲଗାନ୍ତୁ। ଏହାକୁ ଛୋଟ ହିସାବରେ କାଟିକି ଆପଣ ଗଛ ହିସାବରେ ମଧ୍ୟ ଲଗେଇ ପାରିବେ ଓ ଲତା ହିସାବରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ ହେଉଛି ୱିଣ୍ଟର ଜାସମିନ୍। ଏହା ଶୀତ ମାସରେ ଫୁଲ ଫୁଟିଥାଏ। ଏହା ବି ସେଇ ୟେଲୋ ଜାସମିନ୍ ପରିକା ୟେଲୋ କଲର୍ରେ ଫୁଟିଥାଏ ଛୋଟ ଛୋଟ ଫୁଲ ଆଉ ବହୁତ ବାସ୍ନା ଆସେ ଏହାର। ଏହାର ପତ୍ର ଗୁଡ଼ିକ ଟିକେ ହାର୍ଡ଼ି ଲାଗେ, ବାକି ଫୁଲର ଡଙ୍କ ଲମ୍ବିଥାଏ, ବହୁତ ସୁନ୍ଦର ଦେଖାଯାଏ। ଏହା ହେଉଛି ମର୍ଣ୍ଣିଂ ଗ୍ଲୋରି। ସକାଳୁ ସକାଳୁ ଫୁଲ ଫୁଟିଥାଏ, ବହୁତ ସୁନ୍ଦର ଦେଖାଯାଏ ପର୍ପଲ୍ କଲର୍ରେ।